ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ହ୍ୟାପି ନ୍ୟୁ ଇୟର୍ ଆଣ୍ଡ ଖେମୁଣ୍ଡି ଫେଷ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବାଇ ଦ ୱେ ମୁଁ ଗଞ୍ଜାମର ଝିଅ ତ ନିଜ ଏରିଆରେ ଆସିକି ଗାଇବା ଇଜ୍ ଅ ଭେରି ବିଗ୍ ଥିଙ୍ଗ ତ ବହୁତ ହି ଭଲ ଲାଗୁଛି ଆଣ୍ଡ ଅଡ଼ିଏନ୍ସ ଆମ ଏଇଠିକାର ଅଡ଼ିଏନ୍ସ ଆର୍ ଆର୍ଟ ଲଭର୍ସ କଳାକାରକୁ ବହୁତ ଭଲ ପାଆନ୍ତି ତ ଏକ୍ଜାକ୍ଟଲି ସେଇଆ ହିଁ ହେଲା ସମସ୍ତେ ବହୁତ ହି ଏନର୍ଜେଟିକ୍ ଅଡ଼ିଏନ୍ସ ଥିଲେ ଆଉ ସେମାନେ ଏମିତି ହିଁ ମୁଁ ବି ଜାଣିଛି ଆଣ୍ଡ ୱାନ୍ ଅଫ୍ ଦ ବେଷ୍ଟ ଶୋଜ୍ ଆଇ ହାଭ୍ ଏଭର୍ ଡନ୍ ଖେମୁଣ୍ଡି ଫେଷ୍ଟ ଇଜ୍ ଅ ଭେରି ବିଗ୍ ଫେଷ୍ଟ ସମସ୍ତଙ୍କୁ ମୁଁ କହିବି ରିକ୍ୱେଷ୍ଟ କରିବି କି ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଏଇ ଭର୍ସାଟାଇଲ୍ ଶୋକୁ ବହୁତ ଆର୍ଟିଷ୍ଟ ଆସିଛନ୍ତି ବହୁତ କଳାକାର ଆସିଛନ୍ତି ଏଇଠି ତ ପ୍ଲିଜ୍ କମ୍ ଡାଉନ୍ ଆଣ୍ଡ ବଢ଼ିଆ ବଢ଼ିଆ ଫୁଡ଼୍ ଖାଆନ୍ତୁ ଷ୍ଟଲ୍ସରେ ଆଣ୍ଡ ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ